ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ଛୋଟ ଷ୍ଟୋରିଟେ କହିବି। ଜଷ୍ଟ ମୋ ସହିତ ହେଇଛି ଆଜି ଇନସିଡେଣ୍ଟଟା। ଘଣ୍ଟେ ଖଣ୍ଡେ ଭିତରେ ହେଇଛି, ଘଣ୍ଟେ 2 ଘଣ୍ଟା ଭିତରେ ସେଟା ହେଇଛି। ତେଣୁ ମୁଁ ଆପଣଙ୍କ ମୂଲ୍ୟବାନ ସମୟର ବେଶୀ ସମୟ ନେବିନି, ଜଷ୍ଟ କହିଦେବି। ଛୋଟ ଭିଡ଼ିଓଟା ହବ, କହିଦେବି ଆଉ ଭିଡ଼ିଓଟାକୁ କ୍ଲୋଜ୍ କରିଦେବି। କଥା କ'ଣ ହେଇଛି ନା, ମୁଁ ଘରେ ଆସି ପହଞ୍ଚିଲେ ଦୋକାନରୁ। ଘରେ ଆସି ପହଞ୍ଚିଲି, ମୋ ଝିଅ କହିଲା ଟାଇମ୍ ବୋଧେ 9:30 ଖଣ୍ଡେ ହେବ, 9ଟା 10ଟା ଭିତରେ। ମୋ ଝିଅ ମୋତେ କହିଲା ବାପା ଟିକେ ବୁଲିବା ପାଇଁ ଯିବା। ମୁଁ ତାକୁ ନେଇଗଲି ମାର୍କେଟ। ମାର୍କେଟ ଜଷ୍ଟ ଆଗକୁ ଆମର ସେଠି ଗୋଟେ ମାନେ ଜାଗାଟେ ଅଛି। ସେଠି ଗୋଟେ କୋରିଅରର ତାଙ୍କର ନେଇଛନ୍ତି ସେଟାକୁ। ସେ ତାଙ୍କ ଗାଡ଼ି ଆସିଥିଲା, ଆମର ସେ ନୂଆ ମାଟି ପଡ଼ିଛି। ତେଣୁ ସେ ଗାଡ଼ିଟାକୁ ବ୍ୟାକ୍ କରୁ କରୁ ସେ ଗାଡ଼ିଟା ଦବି ଯାଇଛି। ପଛ ଚକା ଦୁଇଟାଙ୍କ ଦବି ଯାଇଛି। ମାନେ ଏମିତି ବି ପୋଜିସନ୍ ପୁରା ତଳ ଯେଉଁ ତା ବେସ୍ଟା ତଳେ ଲାଗିବା ଉପରେ। ସେ ଡ୍ରାଇଭର ବି ପୁରା ମାନେ ଟେନସନ୍ ହେଇଗଲାଣି। ସେ ଟିକେ ପିଲା ବି ପୁରା ଟେନସନ୍, କ'ଣ କରିବେ? ସେ ସବୁ ଜଣେ ପିଲା ସେଠି ଅଛି, ଡ୍ରାଇଭର ସେ 2 ଜଣ, ଆଉ କେହି ନାହାନ୍ତି। ନିଛାଟିଆ ଜାଗା ଟିକେ, ଆଉ ମେନ୍ ରୋଡ଼ ସାଇଡ଼ରେ, କିନ୍ତୁ ମାନେ ଟିକେ ଫାଙ୍କା ଜାଗା। ରାତି ବି ସେତେବେଳକୁ ହେଲାଣି ବୋଧେ। ଆମେ ବୁଲାବୁଲି କରି ପହଞ୍ଚିଲା ବେଳକୁ 10:30 ପାଖାପାଖି, କି 10:30 ପରେ ଏମିତି ହେବ। କ'ଣ ହେଲା ନା, ଗାଡ଼ି ପଶିଯାଇଛି। ମୁଁ ଯାଇକି ଦେଖିଲା ବେଳକୁ ଏଇ ଅବସ୍ଥା, ନୂଆ ମାଟି ପଡ଼ିଛି, ଦବି ଯାଇଛି ଆଉ। ତାପରେ ଆମେ ବି ମିଶିକି ସବୁ ଟ୍ରାଏ କଲୁ। ମୋ ଝିଅ ବି ତା ଭିତରେ ପଶି ଯାଉଥାଏ। ମୋ ଝିଅ, ମୁଁ ତ ମନା କରିଥାନ୍ତି ନା, ଘୁଞ୍ଜା ବାଜିଯିବ, କ'ଣ ହେବ। ଆଉ ତା ଭିତରେ ଆମେ ଠେଲାଠେଲି କଲୁ, ହେଲା ନାହିଁ। ଏମିତି ହେଲାନି। ସିଏ ଡ୍ରାଇଭରଟା କହିଲା ଯେ ପାଖରେ କୋଉଠି ଅଛି କି ଶାବୁଳ ଆଉ କ'ଣ ପଟ୍ଟା, ଏମିତି ଆଣ, ତାକୁ ଦେଇକି ଚେଷ୍ଟା କରିବା, ଯଦି ହବ ନହେଲେ ଦେଖିବା। ସେ ବିରକ୍ତି ହେଇଗଲାଣି ପୁରା ଡ୍ରାଇଭର। ଆଉ ସିଏ ଯାହା ହଉ ମାଗିକି କୋଉଠି ଦୂର ଟିକେ ଜାଗା ଗଲା, ମାଗିକି ନେଇକି ଆସିଲା। ତାର ପିଲାଟି ଆସିଲା ପରେ ତଥାପି ଆମେ ଠେଲିଲୁ, ହେଲା ନାହିଁ। ଯେହେତୁ ଡ୍ରାଇଭର ତା ପୋଜିସନରେ, ମାନେ ତା ସିଟ୍ରେ ଥିଲା, ସିଏ ଗାଡ଼ିକୁ ଇଏ କରୁଥିଲା, ଆମେ ପଛଆଡ଼ୁ ଠେଲୁଥିଲୁ, ହେଲା ନାହିଁ ଯେହେତୁ ମୁଁ ଭାବିଲି ହଉ ଦେଖିବା, ଆମେ 2 ଜଣ ପାଇଁ ହଉନି ବୋଧେ, ଆଉ ଦେଖିବା ରାସ୍ତାରେ ଯାଉଛନ୍ତି ଲୋକମାନେ, ତାଙ୍କୁ ଟିକେ ଅଟକେଇକି ଦେଖିବା, ଯଦି କେହି ହେଲ୍ପ କରନ୍ତି ତାହେଲେ କାମଟା ହେଇଯିବ। ତଥାପି ମୁଁ ଟ୍ରାଏ କଲି। 2 ଜଣ ଗଲେ, 4 ଜଣ ଗଲେ, 5 ଜଣ, ଏମିତି 7-8 ଜଣ, 10 ଜଣ ଏମିତି ଗଲେ। ସମସ୍ତଙ୍କୁ ଡାକୁଥାଏ, ଭାଇ ଟିକେ ହେଲ୍ପ କର, ଟିକେ ହେଲ୍ପ କର। କେହି ଆସିଲେନି। ହଉ, ଲାଷ୍ଟରେ କ'ଣ ହେଲା, ସମସ୍ତେ ପଳେଇଲା ପରେ ଲାଷ୍ଟରେ ଗୋଟେ ପିଲା ସାଇକେଲ ନେଇ ଯାଉଥିଲା ଜଣେ। ଭାଇ ଟିକେ ସାହାଯ୍ୟ କର, ଗାଡ଼ିଟା ପଶିଯାଇଛି, ହଇରାଣ ହେଉଛୁ। ଆଉ ସେ ବି ଯିବେ, ତାଙ୍କ ଗାଡ଼ି ଦବିଗଲାଣି, ବହୁତ ପ୍ରୋବ୍ଲେମ୍ ହେବ। ପୁଣି କ'ଣ ହେବ କ'ଣ ନାହିଁ, ରାତି କଥା, ସେ ବହୁତ ଦୂର ବି ଯିବେ। ତେଣୁ ସିଏ ପିଲାଟି ଯାହା ହଉ ଆସିଲା, ଆସି ଆମ ସହିତ ହେଲ୍ପ କଲା। ଗାଡ଼ି ବି ଉଠିଲା ଆରାମରେ। 3 ଜଣ ଠେଲିଲା ପରେ ଟିକେ କଷ୍ଟ ହେଲା, ତଥାପି ବହୁତ ଟିକେ କିଛି ସମୟର ମାନେ ସଂଘର୍ଷ ପରେ ସେ ଗାଡ଼ିଟା ଉଠିଗଲା। ଯାହା ହଉ, ସେ ବି ଖୁସି ହେଲା। ମୁଁ ତାକୁ ଧନ୍ୟବାଦ ବି ଦେଲି ସେ ପିଲାକୁ। ଦେଲା ପରେ ସିଏ ତା ଆଡ଼ୁ ମୋତେ କହିଲା, ତୁ ମୋତେ ଚିହ୍ନି ପାରୁନୁ ବୋଧେ। କି ଆମେ ହାଇସ୍କୁଲରେ ସାଙ୍ଗ ହେଇ ପଢ଼ୁଥିଲେ, କଲେଜରେ ବି ଆମେ ସାଙ୍ଗ ହେଇ ପଢ଼ୁଥିଲେ। କଲେଜ ପରେ ମୁଁ ପଳେଇଲି ବାହାରକୁ। ଦୀର୍ଘ 14-15 ବର୍ଷ ପରେ ମୁଁ ଏବେ ମାସେ 2 ମାସ ତଳେ ଫେରିଛି। ତେଣୁ ତୁ ବୋଧେ ଜାଣିପାରୁନୁ, ଆଉ ଯାହା ବି ହଉ। ମୁଁ ଖୁସି ଲାଗିଲା ଯାହା। ଆଉ ସେ କହିଲା ଯେ ମାନେ ବହୁତ ଆର୍ଥିକ ପରିସ୍ଥିତି ମୋର ଭଲ ନାହିଁ, ତେଣୁ ମୁଁ ବାହାରକୁ ପଳେଇ ଆସିଛି। ଦେଖୁଛି ଏଇଠି ଯଦି କିଛି ସଂସ୍ଥା ହେବ ତ ଏଇଠି ମୁଁ ସେଟେଲ୍ ହେଇଯିବି, ଆଉ ବାହାରକୁ ଯିବି ନାହିଁ। ତେଣୁ ଯାହା ହଉ ଖୁସି ଲାଗିଲା ସାଙ୍ଗକୁ ବହୁତ ଦିନ ପରେ ଦେଖିକି। ଆଉ ଏତିକି କଥା ହେଲା, ଯାହା ହଉ ସେ ଛୁଆଟା ହେଲ୍ପ କଲା ବୋଲି କାମଟା ହେଇଗଲା। ଏତେ ଲୋକଙ୍କୁ ସାହାଯ୍ୟ ମାଗିଲେ କିନ୍ତୁ କେହି ଶୁଣିଲେ ନାହିଁ। ଯେହେତୁ ସେ ଗୋଟେ ସାଙ୍ଗ ହଉ, ଯାହା ବି ହଉ, ତାର ମାନବିକତା ଅଛି, ମଣିଷ ପଣିଆ ଅଛି ବୋଲି ସେ ଅଟକିଲା। ହୁଏତ ତା ପାଖରେ ସେମିତି କିଛି ସମ୍ବଳ ନଥାଇପାରେ, କିନ୍ତୁ ମାନବିକତା ଅଛି। ତେଣୁ ସେ ସାହାଯ୍ୟ କଲା, ସବୁ ଗାଡ଼ିଟା ଉଠିଗଲା, ଗାଡ଼ିବାଲା ବି ପଳେଇଲା ଖୁସି ଖୁସି। ତେଣୁ କଥାର ମାନେ ହେଲା ଏଇଆ, ମଣିଷ ବଡ଼ ହୁଏ ନାହିଁ,
ନାହିଁ ଯେ ତାର ଧନ ସମ୍ପତ୍ତି ତାର ବହୁତ ଗୁଡ଼ାଏ କିଛି ମାନେ ଗୋଟେ ସଂସ୍ଥା ଥାଏ କି ପଇସା ପ୍ରବଳ ଥାଏ କି ଯାହା ବି ସେଥିରେ ମାନବିକତା ଆସେ ନାହିଁ କି ମଣିଷ ପଣିଆ ଆସେନି। ମଣିଷ ପଣିଆଟା ହେଉଛି ଗୋଟେ ହେଲ୍ପିଂ ଯେଉଁ ନେଚର, ମାନବିକତା ମଣିଷ ପଣିଆ ଏଇଟା ଗୋଟେ ମଣିଷ ଭିତରେ ରହିବା ଦରକାର, ବ୍ରେନ୍ ଭିତରେ ରହିବା ଦରକାର। ସେଇଟା ହେଉଛି ବଡ଼ କଥା। ଆମେ ଆଜି ଅଛେ କାଲି ରହିବାନି। ଫାଙ୍କା ହାତରେ ଆସିଥିଲେ ଫାଙ୍କା ହାତରେ, ଶୂନ୍ୟ ଶୂନ୍ୟରେ ଆସିଥିଲେ ଶୂନ୍ୟ ହାତରେ, ସେଇ ଶୂନ୍ୟ ହାତରେ ହିଁ ଆମେ ଉପରକୁ ପଳେଇବା। ତେଣୁ ଆମକୁ ଯିଏ ପଠେଇଛନ୍ତି ପୁଣି ସେ ନେଇଯିବେ ଆମକୁ। ତେଣୁ ନା ଆମେ କିଛି ଆଣିଥିଲେ ନା ଆମେ କିଛି ନେଇକି ଯିବା। କଥାଟା ହେଲା ଏଇଆ ଯେ ଆମେ ଯେଉଁ କର୍ମଟା କରୁଛେ ଟିକେ ମଣିଷ ପଣିଆ ଦେଖେଇଲେ ଟିକେ ଭଲ ହୁଅନ୍ତା। ଯେହେତୁ ଆମେ କିଛି ନେଇଯିବାନି, ବୁଝିପାରୁଛ ନା? ଖାଲି ଆସିଥିଲେ ଖାଲି ହିଁ ଯିବା। ରାଗ ରୁଷା ସ୍ୱାର୍ଥ ଗର୍ବ ଅହଙ୍କାର ଏସବୁ ନ ରଖିକି ଗୋଟେ ମଣିଷ ପଣିଆର ଗୋଟେ ଉଦାହରଣ ଦେବା, ଗୋଟେ ମାନବିକତାର ଉଦାହରଣ ଦେବା, ହ୍ୟୁମାନିଟିର ଗୋଟେ ଉଦାହରଣ ଦେବା, ସେଇଟା ସବୁଠୁ ଭଲ। ଏତିକି ହେଉଛି ସାର କଥା ଥିଲା। ମୁଁ ବେଶ ସମୟ ଆପଣଙ୍କର ନେବି ନାହିଁ। କଥା ହେଲେ ଏଇଆ, ମୁଁ ଭାବିଲେ ଛୋଟ ଭିଡ଼ିଓ କରିଦେବା ଆଉ, କାରଣ ଗୋଟେ ହେଲ୍ପିଂ ନେଚର ପାଇଁ ଦେଖନ୍ତୁ ଆଜି କାମଟା ହେଇଗଲା। ମାନବିକତା ସବୁଠୁ ବଡ଼ କଥା। ମଣିଷ ଆଜି ଅଛି କାଲି ନାହିଁ, ଆଜି ଏଇଠି ତ କାଲି କେଉଁଠି। ତେଣୁ କଥାଟା ହେଲା ଏଇଆ, ମଣିଷ ଆଜି ଅଛି କାଲି ନାହିଁ। ଗର୍ବ ଅହଙ୍କାର ଏସବୁ କିଛି ନାହିଁ ଆଜ୍ଞା, ସବୁ ମାୟା। ତେଣୁ ଭଲ ଟିକେ କାମ କଲେ କିଛି ଲୋକ ମନେ ରଖିବେ, ହଁ ଗୋଟେ ପିଲାଟା ଭଲ ଥିଲା କିଛି ନହେଲେ। ଏ ହେଉଛି କଥା ଆଉ। ଜୟ ଜଗନ୍ନାଥ।